कोरापुट बीजेपी को सख्त धक्का बीजेडी रे शामिल हेले टाणुआ बीजेपी नेता कोरापुट निर्वाचन मंडली रो 2019 रे बीजेपी रो विधायक प्रार्थी त्रिपुरारी गरडा बीजेपी छाड़ी बीजेडी रे शामिल छथि आगो को 2024 साधारण निर्वाचन एवं गहारी पूर्वरो बीजेडी रो शक्ति बढुची बीजेडी रे शामिल होछथि बहु हेवियर तथा विरोधी दलर नेता तेबे आधार रे आजि बीजेडी शामिल होछथि टाणुआ बीजेपी नेता तथा कोरापुट निर्वाचन मंडली रो टाणुआ बीजेपी नेता एवं विधायक प्रार्थी त्रिपुरारी गरडा ତାଙ୍କ ସହିତ 50ରୁ ଅଧିକ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଜେଡ଼ିରେ ଆଜି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ମାନସ ବଗରାଜଙ୍କର ଉପସ୍ଥିତିରେ ଆଜି ସଙ୍କଳ୍ପ ଭବନରେ ବିଜେଡ଼ିରେ ସାମିଲ ହୋଇଛନ୍ତି ବିଜେପି କର୍ମୀ। ଏହି ମିଶ୍ରଣ ପର୍ବରେ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ସାଂସଦ ଝିନ୍ନ ହିକା, କୋଟପାଡ଼ ବିଧାୟକ ପଦ୍ମିନୀ ଡିଆଲ, ଗଣମାଧ୍ୟମ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝି ପ୍ରମୁଖ ଉପସ୍ଥିତ ରହି ସମସ୍ତ ବିଜେଡ଼ିରେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବପ୍ରକାଶ ଦାସଙ୍କର କାର୍ଯ୍ୟଧାରାରେ ବିଶେଷ ଭାବେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜେଡ଼ିରେ ସାମିଲ ହୋଇଥିବା ତ୍ରିପୁରାରୀ ଗରଡ଼ା। ଯେ ମୁଁ ଯେଉଁ ଘରୁ ବାହାରିକି ଆସିଥିଲି, ଯେଉଁ ଦଳ ଏତେ ସ୍ନେହ ଶ୍ରଦ୍ଧା କରିଥିଲା, ସେ ଦଳକୁ ବାହାରିକି ପୁଣି ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶିଆଲ ଇନିସିଏଟିଭ୍ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି, ଇକୋନୋମିକ୍ ଷ୍ଟୁଡେଣ୍ଟ ହିସାବରେ ମୋତେ ମୁଁ ନିଜକୁ ନିଜେ ଜଣେ ସ୍ୱଚ୍ଛା କର୍ମୀ ଭାବରେ ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଉନ୍ନତି ହେଉଛି, ଏକ୍ରସ୍ ମାନେ ଷ୍ଟେଟ୍ରେ ଯେଉଁ ଲୋକ ଗରିବ ଲୋକ ଯେଉଁ ବିଭିନ୍ନ ଯୋଜନାର ସଫଳତାକୁ ଲାଭାନ୍ୱିତ ହେଉଛନ୍ତି, ସେଇଥିରେ ମୁଁ କିଛିଟା ଗୋଟେ ଦଳ ପାଇଁ କରିବି ବୋଲି ଭାବିକି ବିଜେପିରୁ ଆନୁଷ୍ଠାନିକ ଭାବେ ଗତ 18 ତାରିଖରେ ମୁଁ ଇସ୍ତଫା ପ୍ରଦାନ କରିଥିଲି ଏବଂ ମାନ୍ୟବର ସାଂଗଠନିକ ସମ୍ପାଦକ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବପ୍ରସାଦ ଦାସଙ୍କ ସଂସ୍ପର୍ଶରେ ଆସିଥିଲି। କିଛି ଆଲୋଚନା କଲାପରେ ମୁଁ ନିଜେ ହିଁ ମୁଁ ଆଡ଼ୁ କହିଲି ଯେ ମୁଁ ଆଉ ଦଳରେ କିଛି କାମ କରିବାକୁ ଚାହୁଁଛି, ଯେଉଁ ଦଳ କି ଆଗାମୀ 2026 ଶତାବ୍ଦୀର ବର୍ଷ ପାଳନ ପୂର୍ବରୁ ଯେଉଁ ପ୍ଲାନ୍ ଏଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, ସେ ଭିତରେ ଯଦି ମୁଁ ବି କିଛି ଗୋଟେ ଗୁରୁତ୍ୱ ଉତ୍ସାହ କାର୍ଯ୍ୟ କରିବି, ନିଜକୁ ଭଲ ଧନ୍ୟ ମନେ କରିବି ବୋଲି ଭାବିକି ମୁଁ ଆଜି ବିଜୁ ଜନତା ଦଳକୁ ଆନୁଷ୍ଠାନିକ ଭାବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ ସନ୍ଷ୍ଟାର ଟିଭି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ ସନ୍ଷ୍ଟାର ଟିଭି।